ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଷ୍ଟୋରି ହେଉଛି ରାତିର ରହସ୍ୟମୟୀ ଛାୟା। ତ ଦିନେ ଓଡ଼ିଶାର ଏକ ଛୋଟ ଗାଁରେ ଜଣେ ଚାଷୀ ରହୁଥିଲେ। ଦିନେ ସେ ରାତିରେ ନିଜ ଜମିରୁ ଘରକୁ ଫେରୁଥିଲେ। ରାସ୍ତା ସମ୍ପୂର୍ଣ୍ଣ ଶୂନଶାନ ଥିଲା। ଚାରିଆଡ଼େ କେବଳ ପବନର ଶବ୍ଦ ଶୁଣାଯାଉଥିଲା। ହଠାତ୍ ସେ ଅନୁଭବ କଲେ, କିଏ ତାଙ୍କ ନାମ ଧୀରେ ଧୀରେ ଡାକୁଛି। ସେ କହିଲେ, "କିଏ? କିଏ ଅଛ?" ସେ ଭୟଭୀତ ହୋଇ ପଚାରିଲେ। କିନ୍ତୁ କୌଣସି ଉତ୍ତର ମିଳିଲା ନାହିଁ। ସେ ପୁଣି ଆଗକୁ ଚାଲିଲେ। କିଛି ଦୂର ଯିବା ପରେ ତାଙ୍କୁ ଲାଗିଲା, କେହି ପଛରୁ କାନ୍ଧରେ ହାତ ରଖିଛି। ଭୟରେ ତାଙ୍କ ହୃଦୟ ଜୋରରେ ଧଡ଼କିବାକୁ ଲାଗିଲା। ସାହସ କରି ସେ ପଛକୁ ଚାହିଁଲେ, କିନ୍ତୁ ସେଠାରେ କେହି ନଥିଲେ। ଏହି ସମୟରେ ସେ ସାମ୍ନାରେ ଧଳା ରଙ୍ଗର ଏକ ଅଜଣା ଛାୟା ଦେଖିଲେ। ଛାୟାଟି ଧୀରେ ଧୀରେ ତାଙ୍କ ଆଡ଼କୁ ଆସୁଥିଲା। ଚାଷୀ ଭୟରେ କମ୍ପି ଉଠିଲେ। ସେ ପଛକୁ ନ ଚାହିଁ ଜୋରରେ ଦୌଡ଼ି ଘରକୁ ପହଞ୍ଚିଗଲେ। ପରଦିନ ସକାଳେ ଗାଁ ଲୋକ ହସି ହସି କହିଲେ, "ଆରେ ଭାଇ, ସେ ଭୂତ ନୁହେଁ, ରାତିର କୁହୁଡ଼ି ଓ ପବନ।" କିନ୍ତୁ ସେ ଚାଷୀ ସେଇ ଦିନଠାରୁ ଆଉ କେବେ ବି ରାତିରେ ସେଇ ରାସ୍ତାରେ ଏକାକୀ ଯାଇନଥିଲେ। ତ ଏଇଠି ଆମକୁ ଶିଖିବାକୁ ମିଳିଛି, ଅନେକ ସମୟରେ ଆମର ଭୟ ହିଁ ସାଧାରଣ ଘଟଣାକୁ ରହସ୍ୟମୟ ମନେ କରାଇଦିଏ। ତ ଏଇ ଷ୍ଟୋରିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।